ପାର୍ବଣରେ ରାଜଧାନୀରେ ମାତିଲେ ପଲ୍ସର ଗ୍ୟାଙ୍ଗ। ତେବେ ଦୁଇ ଜଣ ପଲ୍ସରରେ ଆସି ଜଣେ ବ୍ୟକ୍ତିଙ୍କ ଠାରୁ 5 ଲକ୍ଷ ଟଙ୍କା ଲୁଟ୍ କରିଥିବା ନେଇକି ଥାନାରେ ଅଭିଯୋଗ ହୋଇଛି। ତେବେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି CCTV ଫୁଟେଜ ମଧ୍ୟ ଯାଞ୍ଚ କରିଛି ଏବଂ CCTV ଫୁଟେଜ ଅନୁଯାୟୀ ତଦନ୍ତ ଆରମ୍ଭ ହୋଇଛି। ଏ ନେଇକି ଆମେ ଆଲୋଚନା କରିବା, ଆମ ସହିତ ଅଭିଯୋଗକାରୀ ଜଣକ ଯୋଡ଼ିଛନ୍ତି। ଆଜ୍ଞା, ପ୍ରଥମେ ଜାଣିବାକୁ ଚାହିଁବି ଆପଣ କେଉଁଠୁ ଟଙ୍କା ଉଠାଇଥିଲେ, କେତେବେଳେ ଲୁଟ୍ ହେଲା? ମୁଁ ଏକ୍ସିସ୍ ବ୍ୟାଙ୍କ CRP ସ୍କୋୟାର ବ୍ରାଞ୍ଚରୁ ଉଠାଇଥିଲି। ମୁଁ ବ୍ୟାଙ୍କକୁ ଗଲି 12:30 ଟାଇମ୍ରେ, କିନ୍ତୁ ଉଠାଇଲି ଟଙ୍କା 2:00 to 2:05 ଭିତରେ। ମୁଁ ତଳକୁ ଆସିଲା ସମୟରେ ଦୁଇ ଜଣ ପଲ୍ସର ଗାଡ଼ି ଆସିଲା, ଗୋଟେ ଗାଡ଼ିରେ 2 ଜଣ ଲୋକ ଥିଲେ, ଯାଇକି ହେଲମେଟ୍ ପିନ୍ଧିଥିଲେ। ସେମାନେ ମୋତେ ବ୍ୟାଗ୍ଟା ଲେଫ୍ଟ ସାଇଡ଼୍ରେ ଯେଉଁ ଓଳେଇଥିଲି ସେଟାକୁ ଝାମ୍ପି ନେଲେ, ଯାଇକି ପ୍ରେସର ବହୁତ ସ୍ପିଡ଼୍ରେ ଥିଲା ତାଙ୍କ ଗାଡ଼ି, ଝାମ୍ପି ନେଇ ପଳେଇଲେ। କୁଆଡ଼େ ଆସିଲେ? ସ୍ୱପ୍ନେଶ୍ୱର ମନ୍ଦିର ଆଡ଼ିକି ଆସିଲେ। ମୁଁ ବି ତାକୁ ଫଲୋ କଲି, କିଛି ଆଉ ପାଇଲିନି ପତା। ଆଗରୁ ଏତେ ଟଙ୍କା ଉଠାଉଥିଲେ, 5 ଲକ୍ଷ ଟଙ୍କା ଉଠାଇଥିଲେ, କେହି ଜାଣିଥିଲେ କି ଆଗରୁ ପୂର୍ବରୁ କାହାକୁ ସୂଚନା? ନା ସାର୍, ନା ସାର୍। 5 ଲକ୍ଷ ଟଙ୍କା କ'ଣ ଆପଣଙ୍କର? ନା ଆଜ୍ଞା, ଆମେ କଣ୍ଟ୍ରାକ୍ଟର ଜଣେ କାମ କରୁଛି, ନାଗପୁର କଣ୍ଟ୍ରାକ୍ଟର, ତାର ପେମେଣ୍ଟ ପାଇଁ ଆମେ ବିଶ୍ୱଗ୍ରାମ ବଜାର ଯେହେତୁ ଆଗକୁ ଅଛି, ତାର ପେମେଣ୍ଟ ପାଇଁ ଆମେ ଉଠାଇଥିଲୁ। ଗୋଟେ VIP ଏରିଆ, ଯେଉଁ 2 ଜଣ ଲୁଟେରା ଆସିଥିଲେ, ତାଙ୍କର ବାଇକ୍, ତାଙ୍କର ହୁଲିଆ, ଏସବୁ କେମିତି ଥିଲା? ନର୍ମାଲ୍ ଥିଲା, କିନ୍ତୁ ଆମର ତାର ହେଲମେଟ୍ ଯେହେତୁ ପିନ୍ଧିଥିଲେ ମୁଁ ତାକୁ ଜାଣିପାରିଲିନି, ତା ମୁହଁଟା ଦେଖିନି, ନର୍ମାଲ୍ ଥିଲା। 30 ବର୍ଷ ଭିତରେ ତାଙ୍କର, ଯାହାକି ତାଙ୍କର ବୟସ 2 ଜଣଙ୍କର ହେବ। ଆଜ୍ଞା, ସେଠି CCTV ଲାଗିଥିଲା, CCTVରୁ କ'ଣ ଆପଣ ଦେଖିଲେ? ପୋଲିସ କ'ଣ ତଦନ୍ତ କରୁଛି CCTVରୁ? CCTV ପୋଲିସ ତଦନ୍ତ କରୁଛି ଯେ ତାଙ୍କ ତ ଫେସ୍, ତାଙ୍କର ମୋବାଇଲ ନମ୍ବର, ସରି, ଆପଣ ଗାଡ଼ି ନମ୍ବର ଜାଣିପାରୁନାହିଁ, ଯେହେତୁ ଅଧିକ CCTV ଦେଖିଲେ ଜଣା ପଡ଼ିପାରେ, କିନ୍ତୁ ସେଠୁ ସ୍ପଟ ଉପରେ ଜଣାପଡ଼ୁନାହିଁ। ଆଜ୍ଞା, ଗୋଟେ କଥା ହେଲା, 2 ଜଣ ଆସିକି ବାଇକ୍ରେ ଆସୁଛନ୍ତି, ପଲ୍ସରରେ ଆସୁଛନ୍ତି, କ'ଣ ଆପଣ ଯେଉଁ ସେତେବେଳେ କ'ଣ ସେତେବେଳେ ସିଚୁଏସନ୍ କେମିତି ଥିଲା? ମୁଁ ଆଜ୍ଞା ସେ ସମୟ ଗାଡ଼ିଟା ରଖୁଛି, ଗାଡ଼ିକି ମୋର ରଖିଛି ମୋର ଯିବା ପାଇଁ, ଯେଉଁ ଅଫିସ ତରଫକୁ ଘରକୁ ଖାଇବା ପାଇଁ ବାହାରୁଛି ଗାଡ଼ିଟା, ହଁ, ରଙ୍ଗ ରୁଟ୍ରେ ରଖିଛି ମୁଁ, ସିଏ ବି ରଙ୍ଗ ରୁଟ୍ରେ ଆସିଲେ। ଏ ଆଜ୍ଞା, ଏଇ ଟାଇପ୍ର ଛଡ଼ା ଲାଗି ପଡ଼ିଲେ ସେତେବେଳର ଲୋକମାନେ, ତ ଆପଣ ସେ ସମୟର କିଛି ନଥିଲେ, ଜାଣିଛୁ ଲଞ୍ଚ ଟାଇମ୍ ଅଛି, କେହି ନଥିଲେ ରୋଡ଼ ଉପରେ, ମୁଁ ବି ପାର୍ଟି ହୁଲା ହୁଲା କରିଛି। 5 ଲକ୍ଷ ଟଙ୍କା ତ ଲୁଟ୍ ହେଲା ଦିନ 2 ପରେ, ଏବେ କ'ଣ କରିବେ? କାହିଁକିନା ମାନେ ସୁରକ୍ଷିତ ଆପଣ ମଣୁନାହାନ୍ତି, ପୋଲିସ ମଧ୍ୟ ତଦନ୍ତ କରୁଛି, କ'ଣ ଆଗକୁ ନ୍ୟାୟ ଦାବି? ମୁଁ ପୋଲିସକୁ ନିବେଦନ କରିବି, ସରକାରକୁ ନିବେଦନ କରିବି, ଏ ଯେଉଁ ଲୁଟେରା ଗ୍ୟାଙ୍ଗ ଅଛନ୍ତି ତାଙ୍କୁ ଭୁବନେଶ୍ୱରରୁ ନିପାତ କରାଯାଉ, ତଡ଼ିପାର କରାଯାଉ। ରାତିରେ ପୋଲିସ ନାଇଟ୍ ବ୍ଲକିଂ ଚେକିଂ କରୁଛି କି ଦିନରେ ଏଭଳି ଲୁଟେରା ମାନେ ସକ୍ରିୟ ରହୁଛନ୍ତି? ଦିନରେ ଆଜ୍ଞା ସେଇ ଟାଇପ୍ରେ, ରାତିରେ ଯେମିତି କରୁଛି ସେଇ ଟାଇପ୍ରେ ଦିନରେ ବି ହେବା ଦରକାର, ପ୍ରତ୍ୟେକ ଛକରେ କି ପ୍ରତ୍ୟେକ ଟାଇପ୍ରେ। ଆଜ୍ଞା, ଅନୁମାନ କରୁଛନ୍ତି କି ଯେ ଆପଣ ଯେତେବେଳେ ବ୍ୟାଙ୍କକୁ ଟଙ୍କା ଉଠାଇବାକୁ ଆସୁଛନ୍ତି, କିଏ ଆପଣଙ୍କୁ ରେକି କରିଥାଇପାରେ, କିଏ ଫଲୋ କରିଥାଏ? ମୁଁ ସେଇଆ ଭାବୁଛି ଆଜ୍ଞା। ଆଜ୍ଞା, ମୁଁ ଭାବୁଛି କ'ଣ ମୋତେ କିଏ ଫଲୋ କରିପାରିଥାଇପାରେ, ଷ୍ଟାଫ୍ ହୁଅନ୍ତୁ କିମ୍ବା ମୁଁ କରିବେନି, ବାହାର ଫଲୋ କରିପାରେ, ମୁଁ ଡାଉଟ୍ କରୁଛି ବ୍ୟାଙ୍କ ଷ୍ଟାଫ୍ ପାଖକୁ। ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଅଭିଯୋଗକାରୀଙ୍କର ପ୍ରତିକ୍ରିୟା, ଆପଣ ଶୁଣୁଥିଲେ ଯେ ଯେହେତୁ ତାଙ୍କର ପଇସା ଏବେ ଲୁଟ୍ ହୋଇସାରିଛି, 5 ଲକ୍ଷ ଟଙ୍କା ଲୁଟ୍ ହେବା ପରେ ଏବେ ସେ ଥାନାର ଦ୍ୱାରସ୍ଥ ହୋଇଛନ୍ତି, ପୋଲିସ ମଧ୍ୟ ଖୁବ୍ ଶୀଘ୍ର ଲୁଟେରାଙ୍କୁ ଧରିକି ତାଙ୍କ ଟଙ୍କା ଫେରାଇବାକୁ ସେ ନୟାପଲ୍ଲୀ ଥାନାରେ ଅପିଲ କରିଛନ୍ତି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଦୀପକଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।